ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସନ୍ଧ୍ୟାରେ ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଅଙ୍ଗନବାଡ଼ିରୁ ତୃତୀୟ ଶ୍ରେଣୀ ଯାଇ ପାଠପଢ଼ା ଲାଗି ସ୍ୱତନ୍ତ୍ର ମାର୍ଗଦର୍ଶିକା ବଢ଼ିବ ପିଲାଙ୍କ ସାହିତ୍ୟ ଓ ଗଣିତ ଜ୍ଞାନ ଓଡ଼ିଶା ଖୁସି ଖବର ଅକ୍ଟୋବରରେ କାର୍ଯ୍ୟକ୍ଷମ ହେବ ତାଳଚେର ମେଡ଼ିକାଲ କଲେଜ ଓ ହସ୍ପିଟାଲ ରାଜ୍ୟରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସତୁରି ପରସେଣ୍ଟ ରିହାତିରେ ମିଳିବ ସବୁଜ କୁଲର ମନ୍ତ୍ରୀ ଆଜି କଳିଙ୍ଗ ଷ୍ଟାଡିୟମ୍ ପରିସରରେ ଟେନିସ୍ କୋର୍ଟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲିଠାରୁ ଉତ୍ତର ପୂର୍ବ ଭାରତର ଏବଂ ମାର୍ଚ୍ଚ ଏକତିରିଶଠାରୁ ଓଡ଼ିଶାରେ ବର୍ଷା ସମ୍ଭାବନା କୁଆପଥର ବୃଷ୍ଟି ନେଇ ସତର୍କ ସୂଚନା ନିଲାମ ହେଲା ମରିଚକୁଣ୍ଡ ପାଣି ମଙ୍ଗଳବାର ରାତି ପ୍ରାୟ ଏଗାରଟା ପଚାଶରେ ମର୍ଚ୍ଚିକୁଣ୍ଡ ପାଣି ଯାଇ ରଥ ପ୍ରତିଷ୍ଠା କରାଯାଇଥିଲା ଭୁବନେଶ୍ୱର ଏପ୍ରିଲ ସତେଇଶରେ ଭୁବନେଶ୍ୱରରେ ଜି ଟ୍ୱେଣ୍ଟି କାର୍ଯ୍ୟକାରୀ ଶିକ୍ଷାଗୋଷ୍ଠୀର ତୃତୀୟ ବୈଠକ ଅଦାନି ପ୍ରସଙ୍ଗରେ ଲୋକସଭାରେ ହଟ୍ଟଗୋଳ ଏପ୍ରିଲ ତିନି ଯାଏ ଗୃହ ମୁଲତବୀ ସାହାରା ନିବେଶକଙ୍କୁ ମିଳିଲା ସୁପ୍ରିମ୍କୋର୍ଟରୁ ସାହାରା ଖୁବ୍ ଶୀଘ୍ର ସେମାନଙ୍କୁ ମିଳିଯିବ ଜମା ଟଙ୍କା ଯେଉଁଠି ବିବାଦୀୟ ମନ୍ତବ୍ୟ ଦେଇଥିଲେ ସେଇଠି ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ୟେନ୍ୱାଡ଼ ଆସନ ଉପନିର୍ବାଚନ ପାଇଁ ନିଷ୍ପତ୍ତି ଏବେ ନୁହେଁ କହିଲେ ମୁଖ୍ୟ ନିର୍ବାଚନ କମିଶନର ନେହେରୁ ବାଜପେୟୀ ଭାଷଣ ଶୁଣିବାକୁ ରୁଣ୍ଡେ ହେଉଥିଲେ ଲୋକେ ଘୃଣା ଭାଷଣ ନେଇ ସୁପ୍ରିମକୋର୍ଟଙ୍କ ମନ୍ତବ୍ୟ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ମେ ଦଶରେ ଭୋଟ୍ ଗ୍ରହଣ ତେରରେ ଆସିବ ରେଜଲ୍ଟ କର୍ଣ୍ଣାଟକରେ ସବୁ ଆସନରେ ଲଢ଼ିବ ଆମ୍ ଆଦ୍ମୀ ପାର୍ଟି ପୁନେ ବାଜପା ଏମ୍ପି ଗିରିଶ ବାପ୍ଟାଙ୍କ ପରଲୋକ କର୍ଣ୍ଣାଟକରେ ପଞ୍ଚାନବେ ପ୍ରତିଶତ ବିଧାୟକ କୋଟିପତି ପଞ୍ଚସ୍ତରୀ ପ୍ରତିଶତଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରିପୋର୍ଟ ସ୍ୱର୍ଣ୍ଣମନ୍ଦିରରେ ପ୍ରବେଶ କରିବାକୁ ଚାହୁଁଛନ୍ତି ଅମୃତପାଲ କରିପାରନ୍ତି ଆତ୍ମସମର୍ପଣ ପଞ୍ଜାବ ଏପ୍ରିଲ ଏକରୁ ୟୁପିଆଇ ପେମେଣ୍ଟ ହୋଇପାରେ ମହଙ୍ଗା ପେନ୍ସନ୍ ଭୋଗୀଙ୍କ ପାଇଁ ଖୁସି ଖବର ବଢ଼ିଲା ଚାରି ପରସେଣ୍ଟ ଡିଆର୍ ନାମ୍ବିଆରୁ ଭାରତକୁ ଆସିଥିବା ଗୋଟିଏ ଚିତା ମା' ହେଲା ଜନ୍ମ ଦେଲା ଚାରି ଶାବକ ଆଇପିଏଲ୍ ଦୁଇହଜାର ତେଇଶ ପ୍ରଥମଥର ପାଇଁ ଓଡ଼ିଆ ଭାଷାରେ ଖେଳର ମଜା ନେବେ ଦର୍ଶକ